ପଢ଼ଉଛି ମୁଁ ହେଲେ वेलकम टू बानिक दिस इज रजत सर फैकल्टी इन जीएस देखो आज गोटे इम्पोर्टाट टपिक पुणी आस ग्राविटेशन इन सैटेलाइट तो आम समस्त जानू ग्राविटेशन डिस्कवरर न्यूटन एवं ग्राविटेशन गोटे इम्पोर्टाट पार्ट अच्छी ग्राविटेशन गोटे इम्पोर्टाट पार्ट अच्छी जहाँ को कहवा केप्लर्स ल अफ प्लानेटरी मोशन एवं ये जो केप्लर्स ल अफ प्लानेटरी मोशन केप्लर 1609 ले ये प्लानेटरी मोशन दे थे। अच्छा ये केप्लर थे बहुत बड़ा एस्ट्रोनॉट तो एस्ट्रोनॉमिकल यूनिट रे से दे थे केप्लर्स ल प्लानेटरी मोशन एंको आंको जो तीन टा ल थिला प्लानेटरी मोशन बाबद से ग्राविटेशन डिस्कवर भी होता न्यूटन केप्लर तीन टा ल को लक्ष्य करते यूनिवर्सल ल ऑफ ग्राविटेशन किंतु केप्लर कौन करते जो तीन टा ल देते से तीन टा ल को पढ़ा आज फर्स्ट ल को हम जमीन कहीपर कि ल ऑफ ऑर्बिट एवं सेकेंड लॉ को कहीपर ल ऑफ एरिया एंड थर्ड लॉ को कहीपर ल ऑफ टाइम पीरियड तो फर्स्ट लॉ कौन कौन देख तो केप्लर कहले कि ऑल द प्लैनेट्स रिवॉल्व अराउंड द सन इन एन एलिप्टिकल ऑर्बिट एंड सन इज एट द फोकस। अच्छा क्वेश्चन आ सर व्हाट इज द डिफरेंट बिटवीन व्हाट इज द डिफरेंट बिटवीन फोकस एंड व्हाट इज द डिफरेंट बिटवीन फोकस एंड सेंटर जदि मु गोटे कम्प्लीट सर्कल ने ये कम्प्लीट सर्कल जो मिड पोजिशन टा कह सेंटर किंतु जदि मु गोटे एलिप्टिकल पाथ नेली बा एलिप्टिकल सर्कल नेली एवं ये एलिप्टिकल सर्कल जेकोसी गोटे पॉइंट को जदि मु कहबी दिस इज कॉल्ड द फोकस। तो केप्लर ल ऑफ प्लानेटरी मोशन एया कहुथला कि ये लॉ केबे आसतला ना 1609 ले आसतला एवं ये लॉ एया कहुथला कि ऑल द प्लानेट जिते भी प्लानेट अच्छे आम पाखे कतटा प्लानेट मर्क्यूरी वेनस अर्थ मार्स जुपिटर सैटर्न नेपच्यून यूरेन्स आम पाखे जिते भी प्लानेट अच्छा समस्त प्लानेट सन रोटे पर्टिकुलर ऑर्बिट रे रिवॉल्व करुंचंती एवं ये ऑर्बिटा केमिति का थिबो ना एलिप्टिकल ऑर्बिट थिबो ओके बा अंडाकृति बोली कह जाए एवं सन कौट थाए ना ए समस्त प्लानेट रो फोकस रे थांती सेंटर रे नुए फोकस रे फोकस इज एट एनी पॉइंट इन बिटवीन द सर्कल गोटे सर्कल जेकोसी पॉइंट को कहो फोकस बोली तो सन कौट थाए ना फोकस था तो ये जो थ्योरी को कहा जाए ये जो थ्योरी को कहा जाए हेलियोसेंट्रिक थ्योरी ओके ये थ्योरी को कहा जाता हेलियोसेंट्रिक थ्योरी एवं ये हेलियोसेंट्रिक थ्योरी की प्रथम किए डिस्कवर करते ना कहींपर कोपरनिकस तो कोपरनिकस एक्चुअली ये हेलियोसेंट्रिक थ्योरी डिस्कवरर बट ताको डिटेल्स भाव में बुझे किए ना जो केप्लर बुझे ठीक अच्छे कह जाए हेलियोसेंट्रिक थ्योरी तो हेलियोसेंट्रिक थ्योरी डिस्कवरर है कोपरनिकस जियोसेंट्रिक थ्योरी डिस्कवर है टोलेमी ठीक अच्छे एवं जीवा केप्लर सेकेंड ल पाक तो सेकेंड ल को भल भाव बुझ सेकेंड ल कौन कह देख देख सेकेंड ल कह द लाइन जॉइनिंग सेकेंड ल को कौन कहुए ना ल ऑफ एरिया कह जाए सेकेंड ल को कह जाए ल ऑफ एरिया कह जाए सेकेंड ल। अच्छा ये सेकेंड ल कौन कह देख से कह द लाइन जॉइनिंग बिटवीन द प्लानेट एंड द सन स्वीप्स आउट इक्वल एरिया विथ इक्वल इंटरवल ऑफ टाइम यार माने कौन कहते सेकेंड लॉ बुझे बोलचे। अच्छा सन तो ये रहा फोकस रे है मन कर गोटे प्लानेटर पाथ एवं ये प्लानेटर पाथ केमी अच्छे ना एलिप्टिकल अच्छे से यह कह चाहते तो लाइन जॉइनिंग बिटवीन द प्लानेट एंड सन जदि मुझे लाइन जॉइन कली तेल ये मन कर गोटे एरिया कभर कला ना लेट से ये एरिया है ए वन एवं आउ गोटे लाइन जॉइन कले ये गोटे एरिया कवर कला ना तो ये एरिया मन कर लेट से ये एरिया टू केप्लर कहते एरिया ए वन इज इक्वल टू एरिया ए टू एवं ये जो पाथ रा कवर कला ये जो पाथटा मन कर मु कह जो पाथ रा कवर कला ये पाथ को मन कर टाइम लगी डेल्टी एवं ये टू ये प्लाट लगे एक्जाक्टली सेम टाइम डेल्टी हो यार डेल्टी इज इक्वल टू सेम तमें केप्लर सेकेंड लिया कह गोटे प्लानेट गोटे प्लानेट जिते बड़े गोटे एलिप्टिकल प्लाथ पाथ रिभल्व कै से जिते जिते प्लानेटा सन रखापाखी हमें
ସେମାନଙ୍କର ଭେଲୋସିଟି ଆସ୍ତେ ଆସ୍ତେ ଇନକ୍ରିଜ୍ ହେଇଯାଏ। ୟାର ମାନେ ସେ ଏହା କହିବାକୁ ଚାହୁଁଛନ୍ତି କି ସନ୍ ପ୍ଲାନେଟ୍ ଯେତେ ପାଖାପାଖି ହେବେ ବା ତାଙ୍କ ଭିତରେ ଥିବା ଡିଷ୍ଟାନ୍ସ ଯେତେ କମି କମି ଯିବ ତାଙ୍କ ଭିତରେ ଭେଲୋସିଟି ଅଫ୍ ଦ ପ୍ଲାନେଟ୍ ଇଜ୍ ଇନକ୍ରିଜିଂ। କାହିଁକି ହେଉଥିଲା? ବିକଜ୍ ଯେତେ ଦୂରେଇ ଦୂରେଇକି ଯିବ ତାଙ୍କର ଟାଇମ୍ ତ ସେମ୍ ଥିଲା ବଟ୍ ଡିଷ୍ଟାନ୍ସ ଅଳ୍ପ କଭର କରିବାର ଥିଲା। ତା ମାନେ କେଉଁଠି ନା କେଉଁଠି ତାର ଭେଲୋସିଟି କ'ଣଟା କେଉଁଠି ନା କମିଯିବ। ସିମ୍ପଲ କହିପାରିବ କି ତାକୁ ସାର୍ ସେମ୍ ଏରିଆ କଭର କରିବାର ଥିଲା ଇକ୍ୱାଲ ଇଣ୍ଟରଭାଲ ଅଫ୍ ଟାଇମ୍ରେ। ସେଥିପାଇଁ କ'ଣ ହୁଏ ନା ଟାଇମ୍ ପିରିୟଡ୍ ଏଠି ଯେହେତୁ ଆଚ୍ଛା ମନେକର ମୁଁ କହିବି ଜଣକୁ ପାଞ୍ଚ ମିନିଟ୍ ସମୟ ଦେବି 10 କିଲୋମିଟର ଦୌଡ଼ିବାକୁ କହିବି ଏବଂ ଜଣକୁ ସେଇ 5 ମିନିଟ୍ ସମୟ ନେଇକି 15 କିଲୋମିଟର ଦୌଡ଼ିବାକୁ କହିବି। କେଉଁ ନା କେଉଁଠି ଏଇ ଯେଉଁ 5 ମିନିଟ୍ରେ 15 କିଲୋମିଟର ତାର ଭେଲୋସିଟି ଅଧିକ ଥିବ ଆଜ୍ କମ୍ପେୟାର ଟୁ 5 ମିନିଟ୍ 10 ମିନିଟ୍ ଯିବା ପାଇଁ ଯିବ ବା 10 କିଲୋମିଟର ଯିବ। କାହିଁକି ନା ତାକୁ ସେମ୍ ସମୟରେ ଇକ୍ୱାଲ ଡିଷ୍ଟାନ୍ସ କଭର କରିବାର ଥିଲା। ତାମାନେ ଇକ୍ୱାଲ ଟାଇମ୍ରେ ଅଲଗା ଅଲଗା ଡିଷ୍ଟାନ୍ସ କଭର କରିବାର ଥିଲା। ଏକ୍ଜାକ୍ଟଲି କହିପାରିବ ସାର୍ ଯେହେତୁ ଏରିଆ ସେମ୍ ରଖିବାର ଅଛି ମୋତେ ଯେହେତୁ ଡିଷ୍ଟାନ୍ସ ବଢ଼ିଯାଉଛି ମୋତେ ଟାଇମ୍କୁ ସେମ୍ ରଖିବାର ଥିଲା ୟାର ମାନେ ମୋର ସ୍ପିଡ୍ ନିଶ୍ଚିତ ଭାବରେ ବଢ଼ିବା ନିହାତି ଜରୁରୀ। ତାମାନେ କନକ୍ଲୁଜନ୍ କ'ଣ ଡ୍ର କରୁଛି ନା କନକ୍ଲୁଜନ୍ କ୍ୟାପଟେନ୍ଙ୍କର ସେକେଣ୍ଡ ଏଇଆ କହୁଛି ନା ଯେତେ ଯେତେ ପ୍ଲାନେଟ୍ ମାନେ ସନ୍ର ପାଖାପାଖି ହେବେ ସେତେ ସେତେ ପ୍ଲାନେଟ୍ର ସ୍ପିଡ୍ ଆସ୍ତେ ଆସ୍ତେ ବଢ଼ିଯିବ ଏବଂ ଯେତେ ଯେତେ ଦୂରକୁ ଦୂରକୁ ଯିବେ ତାଙ୍କର ସ୍ପିଡ୍ ସେତେ ଆସ୍ତେ ଆସ୍ତେ କମିଯିବ। ଏକ୍ଜାମ୍ପଲ୍ସର ମୁଁ କହିପାରିବି ମର୍କ୍ୟୁରି ହେଉଛି ସନ୍ର ପାଖରେ ଅଛେ ତ ମର୍କ୍ୟୁରିର ପିରିୟଡ୍ ଅଫ୍ ରିଭଲ୍ୟୁସନ୍ ହେଲା 88 ଡେଜ୍ କିନ୍ତୁ ନେପଚ୍ୟୁନ୍ ହେଉଛି ବହୁତ ଦୂରରେ ଅଛେ ୟାର ରିଭଲ୍ୟୁସନ୍ ବଢ଼ିଆ ହେଲା 165 ଆର୍ଥ ଇୟର୍। ତାମାନେ କେଉଁଠି ନା କେଉଁଠି ମର୍କ୍ୟୁରି ଯେହେତୁ ସନ୍ର ପାଖରେ ଥିଲା ୟାର ମୁଭମେଣ୍ଟ ଫାଷ୍ଟ ହେଉଥିଲା ଏବଂ ଇଏ ଦୂରରେ ଥିଲା ୟାର କ'ଣ ନା ମୁଭମେଣ୍ଟ ନିଶ୍ଚିତ ଭାବରେ ସ୍ଲୋ ହେଉଥିଲା। ତ ଇଏ କହିଲା ହେଉଛି କ୍ୟାପଟେନ୍ଙ୍କର ସେକେଣ୍ଡ ଲ। ତ ସେ ଇଏ କହୁଛନ୍ତି କି ଇକ୍ୱାଲ ଏରିଆ କଭର କରିବା ପାଇଁ ସେ ଇକ୍ୱାଲ ଟାଇମ୍ରେ ନେଇପାରିବ। କ୍ଲିଅର? ଏବେ ଯିବା ନେକ୍ସଟ ପାଖକୁ ଚାଲ ଯିବା କ୍ୟାପଲର୍ସ ଥାଲ ଲ। ତ କ୍ୟାପଲର୍ ଥାଲ ଲ ଏଇଆ କହୁଛି ଦ କ୍ୟୁବ୍ ଅଫ୍ ଦ ମିନ୍ ଡିଷ୍ଟାନ୍ସ ବିଟୁଇନ୍। ଆଚ୍ଛା ମନେକର ଇଏ ହେଲା ସନ୍ ଏବଂ ଇଏ ହେଲା ଗୋଟେ ପ୍ଲାନେଟ୍। ତ ପ୍ଲାନେଟ୍ରୁ ସନ୍ ଭିତରେ ସମୟର ତ ଡିଷ୍ଟାନ୍ସ ସେମ୍ ନାହିଁ, କେଉଁ ନା କେଉଁଠି କିଛି ମିନିମମ୍ ଥିବ କିଛି ମ୍ୟାକ୍ସିମମ୍ ଥିବ। ସେ କହୁଛନ୍ତି ମିନ୍ ଡିଷ୍ଟାନ୍ସ, ସମସ୍ତ ଡିଷ୍ଟାନ୍ସକୁ କାଢ଼ିକିରି ଡିଭାଇଡ୍ କଲେ ମିନ୍ ବାହାରେ। ମନେକର ମିନ୍ ଡିଷ୍ଟାନ୍ସ ହେଲା ହେଉଛି ଆର୍ ଏବଂ ମିନ୍ ଟାଇମ୍ ବା ଟାଇମ୍ ପିରିୟଡ୍ ହେଲା ଟି। ଟାଇମ୍ ମାନେ ଏ ପଏଣ୍ଟରୁ ବାହାରିକି ପୁଣି ବୁଲିକିରି ଆସିକି ଏ ପଏଣ୍ଟରେ ପହଞ୍ଚିବାକୁ କହିଯିବ ଟାଇମ୍ ବୋଲି। ମନେକର ଟାଇମ୍ ହେଲା ଟି। ସେ କହୁଛନ୍ତି କ୍ୟୁବ୍ ଅଫ୍ ଦ କ'ଣ ମିନ୍ ଡିଷ୍ଟାନ୍ସ ବିଟୁଇନ୍ ପ୍ଲାନେଟ୍ ଆଣ୍ଡ ସନ୍, ପ୍ଲାନେଟ୍ ଆଉ ସନ୍ ଭିତରେ ଯେଉଁ ମିନ୍ ଡିଷ୍ଟାନ୍ସକୁ ଯଦି ମୁଁ ଆର୍ ନେବି ଏବଂ ତାର କ୍ୟୁ ନେବି ଇଜ୍ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଦ ସ୍କୋୟାର୍ ଅଫ୍ ଦ୍ୟାଟ୍ ଟାଇମ୍ ପିରିୟଡ୍। ତ ସ୍କୋୟାର୍ ଅଫ୍ ଦ୍ୟାଟ୍ ଟାଇମ୍ ପିରିୟଡ୍ ଇଏ ହେଇପାରିବ। ତ ଯଦି ମୁଁ ଆକୁ ସଲ୍ୟୁସନ୍ କରିବି ତାହେଲେ ହେଇପାରିବ ନା ଆର୍ କ୍ୟୁ ବାଇ ଟି ସ୍କୋୟାର୍ ଇଜ୍ ଇକ୍ୱାଲ୍ ଟୁ କେ। ତ ସେ ଏଇଆ କହିବା ପାଇଁ ଚାହୁଁଛନ୍ତି କି ମିନ୍ ଡିଷ୍ଟାନ୍ସର କ୍ୟୁବ୍ ରେସିଓ ଅଫ୍ ଦ ମିନ୍ ଡିଷ୍ଟାନ୍ସ କ୍ୟୁବ୍ ଟୁ ଦ ଟାଇମ୍ ପିରିୟଡ୍ ସ୍କୋୟାର୍ ଇଜ୍ ଅଲୱେଜ୍ ବି ଦ କନଷ୍ଟାଣ୍ଟ। ଇଏ କହୁଛନ୍ତି କିଏ ନା କହିପାରିବ ତମେ କିଏ କ୍ୟାପଟେନ୍ଙ୍କର ଥାର୍ ଲ କହୁଛି ଏବଂ କ୍ୟାପଟେନ୍ଙ୍କର ଥାର୍ ଲକୁ କୁହାଯାଏ ଲ ଅଫ୍ ଟାଇମ୍ ପିରିୟଡ୍, ଲ ଅଫ୍ ଟାଇମ୍ ପିରିୟଡ୍। ତ ବିକଜ୍ ଇଏ ଟାଇମ୍ ପିରିୟଡ୍ କଥା କହୁଛି କ୍ୟାପଟେନ୍ଙ୍କର ଫାର୍ଷ୍ଟ ଲ ଅଫ୍ ଅର୍ବିଟ୍, ସେକେଣ୍ଡ ଲ ଅଫ୍ ଏରିଆ ଏବଂ ଥାର୍ ଲ ଅଫ୍ ଟାଇମ୍ ପିରିୟଡ୍। ଇଏ ଥିଲା କ୍ୟାପଟେନ୍ଙ୍କର ତିନିଟା ଲ ଏବଂ ଯେଉଁ ଲ ପରେ ଏଇ କ୍ୟାପଟେନ୍ଙ୍କର ତିନି ନମ୍ବର ଲ ରୁ ଇଏ ନ୍ୟୁଟନ୍ କ'ଣ କରିଥିଲେ ନା ତାଙ୍କର ୟୁନିଭର୍ସାଲ ଲ ଅଫ୍ ଗ୍ରାଭିଟେସନ ଡିସ୍କଭର କରିଥିଲେ, ବୁଝିହେଲା। ତ ୟୁନିଭର୍ସାଲ ଲ ଅଫ୍ ଗ୍ରାଭିଟେସନ କେଉଁଠୁ ଆସିଥିଲେ ନା ଏଇ କ୍ୟାପଟେନ୍ଙ୍କର କେଉଁଠୁ ନା ତିନି ନମ୍ବର ଲ ରୁ ଆସିଥିଲା ୟୁନିଭର୍ସାଲ ଲ ଅଫ୍ ଗ୍ରାଭିଟେସନ, ଠିକ୍ ଅଛେ। ତ କ୍ୟାପଟେନ୍ଙ୍କର ତିନିଟା ଲ ପରେ ଆମେ ଆଉ ଗୋଟେ ପାଖକୁ ଯିବା ଯେ ସାଟେଲାଇଟ୍ କ'ଣ, ବିକଜ୍ କ୍ୟାପଟେନ୍ଙ୍କର ତିନିଟା ଲ କୁ ଓବେ କରିକିରି ଆଜି ପର୍ଯ୍ୟନ୍ତ ଯେଉଁ ସାଟେଲାଇଟ୍ ଲଞ୍ଚ ହେଉଛି କ'ଣ ପାଇଁ ନା କ୍ୟାପଟେନ୍ଙ୍କର ତିନିଟା ଲ କୁ ଓବେ କରିକିରି। ଚାଲ ବି ଯିବା ଯେ କ୍ୟାପଟେନ୍ଙ୍କର ତିନିଟା ଲ ପରେ ସାଟେଲାଇଟ୍ କ'ଣ ଦେଖିଛି, ଦେଖ ଦେଖୁଛ ସାଟେଲାଇଟ୍ କ'ଣ। ସାଟେଲାଇଟ୍ ହେଲା ଯଦି ଯଦି ସନ୍ ଚାରିପଟେ କେହି ରିଭଲ୍ କଲେ, ଯଦି କେହି ସନ୍ ଚାରିପଟେ ରିଭଲ୍ କଲେ ପ୍ଲାନେଟ୍ ମାନେ ଏବଂ ଯଦି ସନ୍ ଚାରିପଟରେ ଗୋଟେ ପର୍ଟିକୁଲାର ଅର୍ବିଟ୍ରେ ଯିଏ ରିଭଲ୍ କରିବ ତାକୁ କ'ଣ କୁହାଯିବ ନା ପ୍ଲାନେଟ୍ କୁହାଯିବ। ସନ୍ ଚାରିପଟେ ରିଭଲ୍ କଲେ ତାକୁ କହିବ ପ୍ଲାନେଟ୍। ଯଦି ପ୍ଲାନେଟ୍ ଚାରିପଟେ ଗୋଟେ ପର୍ଟିକୁଲାର ଅର୍ବିଟ୍ରେ ରିଭଲ୍ କଲେ କେହି ପାଥ ତାକୁ କ'ଣ କୁହାଯିବ ନା ସାଟେଲାଇଟ୍। ଏବଂ ଯେଉଁମାନଙ୍କର ପର୍ଟିକୁଲାର ପାଥ ଅଛି ସେମାନଙ୍କୁ ସାଟେଲାଇଟ୍ କୁହାଯିବ ଏବଂ ଯେଉଁମାନଙ୍କର ପର୍ଟିକୁଲାର ପାଥ ଅଛି ସନ୍ ଚାରିପଟେ ତାକୁ ପ୍ଲାନେଟ୍ କୁହାଯିବ। ଆମେ ଆଷ୍ଟ୍ରଏଡ଼୍କୁ ପ୍ଲାନେଟ୍ କାହିଁକି କହୁନ ବିକଜ୍ ତାର ଗୋଟେ ପର୍ଟିକୁଲାର ପାଥ ନାହିଁ, କ୍ଲିଅର ହେବେ। ତ ଏବଂ ଇଏ ପର୍ଟିକୁଲାର ପାର୍ଟଟା ଏଲିପ୍ଟିକାଲ ହେଇଥାଉ କିମ୍ବା ସର୍କୁଲାର ହେଇଥାଉ ତ ତାକୁ ଆମେ କ'ଣ କରିପାରିବା ନା ସାଟେଲାଇଟ୍ ଆଉ ପ୍ଲାନେଟ୍ରେ ରେସ୍ପେକ୍ଟିଭଲି
କହିପାରିବ ତ ସାଟେଲାଇଟ୍କୁ ମୁଁ କ'ଣ ଲେଖିପାରିବି ନା ସାଟେଲାଇଟ୍ ଏମିତି ହେଇପାରିବ ଏ ହେଭେନ୍ଲି ବଡି ରିଭଲ୍ଭିଂ ଆରାଉଣ୍ଡ ଦ ପ୍ଲାନେଟ୍ ଇନ୍ ଏନ୍ ଅର୍ବିଟ୍ସ କଲ୍ଡ ସାଟେଲାଇଟ୍ ତା ମାନେ ଗୋଟେ ହେଭେନ୍ଲି ସେଲେଷ୍ଟିଆଲ୍ ବଡି ଗୋଟେ ବହୁତ ହେଭି ବଡି ଯେତେବେଳେ ପ୍ଲାନେଟ୍ର ଚାରିକଡ଼ ଗୋଟେ ପର୍ଟିକୁଲାର ଅର୍ବିଟ୍ ରିଭଲ୍ଭ କରୁଥାଏ ତାକୁ ମୁଁ କହିପାରିବି ସେ ସାଟେଲାଇଟ୍ ଏବଂ ଇଏ ସାଟେଲାଇଟ୍ ପୁଣି ଦୁଇ ପ୍ରକାର ଅଛି କ'ଣ କ'ଣ ନା ଗୋଟେ ହେଲା ଆର୍ଟିଫିସିଆଲ୍ ସାଟେଲାଇଟ୍ ଏବଂ ଆଉ ଗୋଟେ ହେଲା ନେଚୁରାଲ୍ ସାଟେଲାଇଟ୍ ଦେଖ ଛୁଆ ଆର୍ଟିଫିସିଆଲ୍ ଆମମାନେ ଛାଡ଼ିଛୁ ଆମମାନେ ଲଞ୍ଚ କରିଛୁ ନେଚୁରାଲ୍ ନେଚର୍ ଆସିଛି ତ ମୁଁ କହିପାରିବି ସନ୍ର ବି ଗୋଟେ ନେଚୁରାଲ୍ ସାଟେଲାଇଟ୍ ଅଛି ସରି ପ୍ଲାନେଟ୍ ଆର୍ଥର ଗୋଟେ ନେଚୁରାଲ୍ ସାଟେଲାଇଟ୍ ଅଛି କ'ଣ ଅଛି ନା ମୁନ୍ ଅଛି କିନ୍ତୁ ଆର୍ଟିଫିସିଆଲ୍ ସାଟେଲାଇଟ୍ ପ୍ରତିଦିନ ଲଞ୍ଚ କରାଯାଏ ପ୍ରତିଦିନ ନୂଆ ନୂଆ ଲଞ୍ଚ କରାଯାଏ ତ ଚାଲ ଆଜି ଡିସ୍କସ୍ କରିବା ଆର୍ଟିଫିସିଆଲ୍ ସାଟେଲାଇଟ୍ ବିଷୟରେ ବିକଜ୍ ତୁମ ନେଚୁରାଲ୍ ସାଟେଲାଇଟ୍ ବିଷୟରେ ପଢ଼ିବ ଜିଓଗ୍ରାଫିରେ ଏବଂ ଆର୍ଟିଫିସିଆଲ୍ ବିଷୟରେ ପଢ଼ିବ ଫିଜିକ୍ସରେ ତ ଏବେ ତୁମେ କହିପାରିବ ସାର୍ ଆର୍ଟିଫିସିଆଲ୍ ସାଟେଲାଇଟ୍ କ'ଣ ନା ଆର୍ଟିଫିସିଆଲ୍ ସାଟେଲାଇଟ୍ ଆମେମାନେ ଆର୍ଥ ସର୍ଫେସ୍ରୁ ଆମ ସାଇନ୍ସ ବଳ ଯଦି ଛାଡ଼ିପାରିବା ଦିସ୍ ଇଜ୍ କଲ୍ଡ ଦ ଆର୍ଟିଫିସିଆଲ୍ ସାଟେଲାଇଟ୍ ଏବେ ଯିବା ନେକ୍ସଟ ଦ ଫାର୍ଷ୍ଟ ଆର୍ଟିଫିସିଆଲ୍ ସାଟେଲାଇଟ୍ ଲଞ୍ଚ ବାଇ ଦ ୟୁଏସ୍ଏସ୍ଆର୍ କେବେ ଲଞ୍ଚ କରିଥିଲା ନା ସ୍ପୁତନିକ୍ ୱାନ୍ ଅକ୍ଟୋବର 4, 1957 ମସିହାରେ ଫାର୍ଷ୍ଟ ଆର୍ଟିଫିସିଆଲ୍ ସାଟେଲାଇଟ୍ ଲଞ୍ଚ କରାଯାଇଥିଲା ତାପରେ କ'ଣ ଯଦି ଇଣ୍ଡିଆ କଥା ପଚାରିଲା ତ ଇଣ୍ଡିଆର ଫାର୍ଷ୍ଟ ଆର୍ଟିଫିସିଆଲ୍ ସାଟେଲାଇଟ୍ ହେଲା ଆର୍ଯ୍ୟଭଟ୍ଟ ଆର୍ଯ୍ୟଭଟ୍ଟ ଇଏ କେବେ ଲଞ୍ଚ ହେଇଥିଲା ନା ଏପ୍ରିଲ 1975 ଲଞ୍ଚ ତ ଆମକୁ ୟୁଏସ୍ଏସ୍ଆର୍ କରିକି ଦେଇଥିଲା କିନ୍ତୁ ଆମମାନେ ଆକୁ ତିଆରି କରିଥିଲୁ ତ ଇଣ୍ଡିଆର ଫାର୍ଷ୍ଟ ଆର୍ଟିଫିସିଆଲ୍ ହେଲା ଆର୍ଯ୍ୟଭଟ୍ଟ ବଟ୍ ୱାର୍ଲଡ୍ରେ ହେଲା କିଏ ନା ସ୍ପୁତନିକ୍ ୱାନ୍ କିଏ ଲଞ୍ଚ କରିଥିଲା ନା ୟୁଏସ୍ଏସ୍ଆର୍ ଲଞ୍ଚ କରିଥିଲା ଠିକ୍ ଅଛି ଏବେ ଯିବା ନେକ୍ସଟ ଏ ଯେଉଁ ଆର୍ଟିଫିସିଆଲ୍ ସାଟେଲାଇଟ୍ ଅଛି ଇଏ ପୁଣି ଦୁଇ ପ୍ରକାର ଅଛି କ'ଣ କ'ଣ ଅଛି ନା ଜିଓସିନକ୍ରୋନସ୍ ସାଟେଲାଇଟ୍ ଆଉ ଗୋଟେ କ'ଣ ନା ପୋଲାର ସାଟେଲାଇଟ୍ ତ ଜିଓସିନକ୍ରୋନସ୍ ଆଉ ପୋଲାର ସାଟେଲାଇଟ୍ ଭିତରେ ବହୁତ ସାରା ଡିଫରେନ୍ସ ଅଛି କ'ଣ ଡିଫରେନ୍ସ ଅଛି ଚାଲ ଦେଖିବା ହ୍ୱାଟ୍ ଇଜ୍ ଜିଓସିନକ୍ରୋନସ୍ ଆଣ୍ଡ ହ୍ୱାଟ୍ ଇଜ୍ ପୋଲାର ସାଟେଲାଇଟ୍ ଦେଖ ଛୁଆ ଆମେ ନେକ୍ସଟ ପଏଣ୍ଟ ଯଦି ଯିବା ତାହେଲେ ଆମେ ଫାର୍ଷ୍ଟ ଯିବା ଜିଓସିନକ୍ରୋନସ୍ ସାଟେଲାଇଟ୍ କ'ଣ ଆଚ୍ଛା ମୋତେ କୁହ ଯଦି ମୁଁ ଆର୍ଥ ପାଖକୁ ଯିବି ତା ମାନେ ଆର୍ଥର ଇଏ ଗୋଟେ ନର୍ଥ ପୋଲ୍ ହେଇପାରିବ ମନେକର ମୁଁ ଆର୍ଥ ପାଖକୁ ଯିବି ତାହେଲେ ଇଏ କ'ଣ ହେଇପାରିବ ଇଏ ନର୍ଥ ପୁଲ୍ ହେଇପାରିବ ଏବଂ ଇଏ ସାଉଥ୍ ପୁଲ୍ ହେଇପାରିବ ଏବଂ ଏଇଟା କ'ଣ ଇଏ କହିବେ ଇକ୍ୱେଟର ହେଇପାରିବ ଯଦି କୌଣସି ସାଟେଲାଇଟ୍ ଇକ୍ୱେଟରରୁ ଇକ୍ୱେଟରକୁ ରିଭଲ୍ଭ କଲା ଜିଓ ଷ୍ଟେସନାରୀ ଅର୍ବିଟ୍ରେ ରିଭଲ୍ଭ କଲା ଜିଓ ଷ୍ଟେସନାରୀ ଅର୍ବିଟ୍ରେ ବା ଜିଓ ସିଙ୍କ୍ରୋନସ୍ ଅର୍ବିଟ୍ରେ ତାହେଲେ ତାକୁ କୁହାଯିବ ଜିଓ ସିଙ୍କ୍ରୋନସ୍ ବା ଜିଓ ସାଟେଲାଇଟ୍ ବା ଷ୍ଟେସନାରୀ ସାଟେଲାଇଟ୍ ବୋଲି କୁହାଯାଇପାରିବ ଯଦି ଅର୍ବିଟ୍ରୁ ଅର୍ବିଟ୍ ରିଭଲ୍ଭ କଲା ଇଏ ସାଟେଲାଇଟ୍ ଅଛି ନା ଅର୍ବିଟ୍ରୁ ଅର୍ବିଟ୍ ଇକ୍ୱେଟରରୁ ଇକ୍ୱେଟର ରିଭଲ୍ଭ କଲା ଗୋଟେ ପର୍ଟିକୁଲାର ଅର୍ବିଟ୍ରେ ତାକୁ ଆସିବ ଜିଓ ସିନକ୍ରୋନସ୍ ସାଟେଲାଇଟ୍ ଠିକ୍ ଅଛି ଏବେ ଆଚ୍ଛା ଏ ଯେଉଁ ଜିଓ ସିନକ୍ରୋନସ୍ ସାଟେଲାଇଟ୍ର 24 ଆୱାର୍ ହେଲା କ'ଣ ନା ରିଭଲ୍ୟୁସନ୍ ପିରିୟଡ୍ ତା ମାନେ ଆର୍ଥର ରୋଟେସନ୍ ପିରିୟଡ୍ ଇଜ୍ ଇକ୍ୱାଲ୍ ଟୁ ଦ ରିଭଲ୍ୟୁସନ୍ ପିରିୟଡ୍ ଅଫ୍ ଦ ସାଟେଲାଇଟ୍ ତ 24 ଆୱାର୍ ବୁଝିହେଲା ଏବେ ଚାଲ ଯିବା ଏ ଯେଉଁ ସାଟେଲାଇଟ୍ ରିଭଲ୍ଭ କରେ କେତେ ନା ଇନ୍ ଦ ହାଇଟ୍ ଅଫ୍ 36,000 କିଲୋମିଟର ତା ମାନେ 36,000 କିଲୋମିଟର ଉପରୁ ତା ମାନେ ଆର୍ଥ ସର୍ଫେସ୍ରୁ 36,000 କିଲୋମିଟର ଉପରୁ ଲେଖି ଦେଖ 36,000 କିଲୋମିଟର ଉପରୁ ଯେଉଁ ସାଟେଲାଇଟ୍କୁ ରିଭଲ୍ଭ କରାଯାଏ ତାକୁ କ'ଣ କୁହାଯାଏ ନା ଜିଓ ସିନକ୍ରୋନସ୍ ସାଟେଲାଇଟ୍ ବା ଜିଓ ଷ୍ଟେସନାରୀ ସାଟେଲାଇଟ୍ କୁହାଯାଏ ଠିକ୍ ଅଛି ଏବଂ ୟାକୁ କେଉଁଠି ୟୁଜ୍ କରାଯାଏ ଟେଲିକାଷ୍ଟ ଟିଭି ପ୍ରୋଗ୍ରାମ୍ରେ ୟୁଜ୍ କରାଯାଏ ୱେଦର ଫୋରକାଷ୍ଟରେ ୟୁଜ୍ କରାଯାଏ ଏକ୍ସେଟ୍ରା ଏକ୍ସେଟ୍ରା ଆଚ୍ଛା ଆଉ କେଉଁଠି ନା ମିଲିଟାରୀ ପର୍ପୋଜ୍ରେ ୟୁଜ୍ କରାଯାଏ ମିଲିଟାରୀ ପର୍ପୋଜ୍ରେ ମନେକର ଆଜି ମୁଁ କହିବି ଚାଇନାର ଗଲୱାନ୍ ଭ୍ୟାଲିର କ'ଣ ଆସି ପହଞ୍ଚିଲା କିମ୍ବା କେତେଟା ସୈନ୍ୟ ଆସି ପହଞ୍ଚିଲା ମୁଁ କେମିତି ଜାଣିବି ତ ଇଏ ଜିଓ ସିନକ୍ରୋନସ୍ ସାଟେଲାଇଟ୍ ଆମ ପାଖରେ ଷ୍ଟ୍ରଙ୍ଗ୍ ଥିଲା ଆମେ ଜାଣିପାରିବା ଠିକ୍ ଅଛି ନା ତ ଇଏ ଜିଓ ସିନକ୍ରୋନସ୍ ସାଟେଲାଇଟ୍ ବୋଲି କହିପାରିବ ଠିକ୍ ଅଛି ଏବେ ଯିବା ନେକ୍ସଟ ଆଉ ଗୋଟେ ଟାଇପ୍ର ସାଟେଲାଇଟ୍ ଯିବା ଦିସ୍ ଇଜ୍ କଲ୍ ଦ ପୋଲାର ସାଟେଲାଇଟ୍ ଦେଖ ପୋଲାର ସାଟେଲାଇଟ୍ କ'ଣ କି ତା ନାଁରୁ ଜଣାପଡ଼ୁଥିବ ପୋଲ୍ ଟୁ ପୋଲ୍ ଇଏ ହେଲା ନର୍ଥ ପୋଲ୍ ଏବଂ ଇଏ ହେଲା ସାଉଥ୍ ପୋଲ୍ ନର୍ଥରୁ ସାଉଥ୍ ଯେଉଁମାନେ ରିଭଲ୍ଭ କରନ୍ତି ତାକୁ କୁହାଯାଏ ପୋଲାର ସାଟେଲାଇଟ୍ ନର୍ଥରୁ ସାଉଥ୍ ରିଭଲ୍ଭ କରି ବୁଝିଲା ନାହିଁ କିନ୍ତୁ ଜିଓ ସିନକ୍ରୋନସ୍ କ'ଣ ଥିଲା ଇକ୍ୱେଟରରୁ ଇକ୍ୱେଟର ରିଭଲ୍ଭ କରୁଥିଲା ଆଚ୍ଛା ଏମାନଙ୍କର ପିରିୟଡ୍ ଅଫ୍ ରିଭଲ୍ୟୁସନ୍ ହେଲା 84 ମିନିଟ୍ ଛୁଆ କାହିଁକି 84 ମିନିଟ୍ ନା ଏମାନଙ୍କର ପିରିୟଡ୍ ଅଫ୍ ଲେଖା ହେଇ ଲେଖିଦେବ 84 ମିନିଟ୍ ତ ଏମାନଙ୍କର ପିରିୟଡ୍ ଅଫ୍ ରିଭଲ୍ୟୁସନ୍ 84 ମିନିଟ୍ ବା 1 ଆୱାର୍ 24 ମିନିଟ୍ ତ ମାତ୍ର 1 ଆୱାର୍ 24 ମିନିଟ୍ରେ ଗୋଟେ ସାଟେଲାଇଟ୍ ଗୋଟେ ଜାଗାରୁ ଷ୍ଟାର୍ଟ କରିକିରି କମ୍ପ୍ଲିଟ୍ ଆର୍ଥର ରିଭଲ୍ଭ କରିକି ଆସିପାରିବ ଏହାକୁ କୁହାଯିବ ପୋଲାର ସାଟେଲାଇଟ୍ କିନ୍ତୁ ପୋଲ୍ ଟୁ ପୋଲ୍ ଦେଖ ଏଇଠି ଏକ ବଡ଼ ସିଗରଟା ଅଛି ପୋଲାର ସାଟେଲାଇଟ୍ ପୋଲ୍ ଟୁ ପୋଲ୍ ରିଭଲ୍ଭ କରେ ବଟ୍ ଜିଓସିନକ୍ରୋନସ୍ ଇକ୍ୱେଟରରୁ ଇକ୍ୱେଟର ରିଭଲ୍ଭ କରେ ଓକେ ଏବେ ଯିବା ନେକ୍ସଟ ଏମାନଙ୍କୁ କେଉଁଠି ୟୁଜ୍ କରାଯାଏ ଆଚ୍ଛା ହଁ ଇଏ କେତେ ହାଇଟ୍ରେ ଥାନ୍ତି ନା ଏମାନେ ପୋଲାର ସର୍ଫେସ୍ଠାରୁ 800 କିଲୋମିଟର ଉପରେ ଥାନ୍ତି କେତେ 800 କିଲୋମିଟର ଉପରେ ଥାନ୍ତି ପୋଲାର ସର୍ଫେସ୍ରୁ ଜିଓସିନକ୍ରୋନସ୍ ମୁଁ ଯେମିତି କହିଲି କି 36,000 କିଲୋମିଟର ଉପରେ ଥାନ୍ତି ତ ଏମାନେ ଏଲ୍ଇଓ ଲୋ ଆର୍ଥ ଅର୍ବିଟ୍ରେ ଥାନ୍ତି ବଟ୍ ଏମାନେ ହାଇ ଆର୍ଥ ଅର୍ବିଟ୍ରେ ଥାନ୍ତି କ୍ଲିୟର
ଏମାନଙ୍କୁ ୟୁଜ୍ କେଉଁଠି କରାଯାଏ ନା, ଏମାନଙ୍କୁ ୟୁଜ୍ କରାଯାଏ ଟେଲିକମ୍ୟୁନିକେସନ୍ ଆଉ ଆର୍ଥ ମ୍ୟାପିଂ ବେଳେ ୟୁଜ୍ କରାଯାଏ, ଜିପିଏସ୍ ସିଷ୍ଟମ୍ରେ ୟୁଜ୍ କରାଯାଏ, ଆମେ ଯେଉଁ ଜାଣିଛୁ ଗ୍ଲୋବାଲ୍ ପୋଜିସନିଂ ସିଷ୍ଟମ୍ ଜିପିଏସ୍ ସିଷ୍ଟମ୍ ୟୁଜ୍ କରାଯାଏ, ତ ଜିପିଏସ୍ ଆର୍ଥ ମ୍ୟାପିଂ ଆଉ ଟେଲିକମ୍ୟୁନିକେସନ୍ ଏସବୁ ଜାଗାରେ ୟୁଜ୍ କରାଯାଏ ପୋଲାର ସାଟେଲାଇଟ୍, ବୁଝିଲା ବୁଝିଲାନି? ତ ଇଏ ଥିଲା କି ସାଟେଲାଇଟ୍ର କଥା ଏବଂ କେପ୍ଲର୍ ଲ କଥା। ତ ଏବେ ଯିବା ଆମେ ଏ ଯେଉଁ କେପ୍ଲର୍ ଲ ପଢ଼େଇଲି, ଇଏ ପୋଲାର ସାଟେଲାଇଟ୍ ଜିଓ ସୋନିକ୍ର ସାଟେଲାଇଟ୍ ଲ କେମିତି ଆପ୍ଲାଏ ହେଉଛି। ଆଚ୍ଛା ମୋତେ କହିଲ କି ପୋଲାର ସାଟେଲାଇଟ୍ ମାତ୍ର 800 କିଲୋମିଟର ଉପରେ ବୁଲୁଛି ଏବଂ ଜିଓ ସୋନିକ୍ ସାଟେଲାଇଟ୍ 36,000 କିଲୋମିଟର ଉପରେ ବୁଲୁଛି। ଯେହେତୁ ପ୍ଲାନେଟ୍ ଆର୍ଥରୁ ଇଏ କମ୍ ଡିଷ୍ଟାନ୍ସରେ ଅଛି, ୟାର 84 ମିନିଟ୍ ହେଲା ରିଭଲ୍ୟୁସନ୍ ପିରିୟଡ୍। କିନ୍ତୁ ଯେହେତୁ ଇଏ 36,000 କିଲୋମିଟର ଉପରେ ବୁଲୁଛି, ସେଥିପାଇଁ ୟାର ରିଭଲ୍ୟୁସନ୍ ପିରିୟଡ୍ 24 ଆୱାର। ତା ମାନେ କେଉଁଠି ନା କେଉଁଠି ଅର୍ବିଟାଲ ସ୍ପିଡ୍ ୟାର କମ୍ ଥିବ, କାହାର? ଜିଓ ସିନକୁନୋ ସାଟେଲାଇଟ୍ର, ଆଜ୍ କମ୍ପେୟର ଦ ପୋଲାର ସାଟେଲାଇଟ୍। ତ ଆମକୁ ତ କେପ୍ଲରଙ୍କର ଥାର୍ଡ ସେକେଣ୍ଡ ଲସ୍ ଏହା କହିଥିଲା। ତ ଯେତେବେଳେ ପ୍ଲାନେଟ୍ ପାଖକୁ ସାଟେଲାଇଟ୍ ମାନେ ଯେତେ ପାଖକୁ ଆସିବେ, ତାର ସ୍ପିଡ୍ ଅର୍ବିଟାଲ ସ୍ପିଡ୍ ବଢ଼ିଯିବ ଆଉ ପିରିୟଡ୍ ରିଭଲ୍ୟୁସନ୍ କମିଯିବ। ଯେମିତି ମୁଁ କହିଲି କି ପୋଲାର ସାଟେଲାଇଟ୍ର ପିରିୟଡ୍ ଅଫ୍ ରିଭଲ୍ୟୁସନ୍ ନିଶ୍ଚିତ ଭାବରେ କମ୍ ଆଜ୍ କମ୍ପେୟାର ଏଜ୍ ଦ ଜିଓ ସୋନିକ୍ ସାଟେଲାଇଟ୍, ବିକଜ୍ ଇଏ 800 କିଲୋମିଟର ଉପରେ ଥିଲା ବେଳେ ଇଏ 36,000 କିଲୋମିଟର ଉପରେ ଅଛି। ସେଥିପାଇଁ ହେଉଛି କେପ୍ଲରଙ୍କର ଥାର୍ଡ ଲ'ରେ ବି ସାଟେଲାଇଟ୍କୁ ୟୁଜ୍ କରିହେବ। ଓକେ, ତ ଇଏ ଥିଲା ତମର ଆଜିକାର ଟପିକ୍। ତ କହିପାରିବ ଇଏ ଇମ୍ପୋର୍ଟାଣ୍ଟ ଟପିକ୍ ଗ୍ରାଭିଟେସନ୍ ଉପରେ, ତ କେପ୍ଲରଙ୍କର ଥାର୍ଡ ଲ ଉପରେ ତ କୋଶ୍ଚିନ୍ ବି ବହୁତ ସାରା ଆସୁଛି। ଖାଲି ଏତିକି ମାଇଣ୍ଡ ରଖି ଚାଲ କି କେପ୍ଲରଙ୍କର ଥାର୍ଡ ଲ'ରୁ ସେକେଣ୍ଡ ଲ'ଟା ବହୁତ ଇମ୍ପୋର୍ଟାଣ୍ଟ ବୋଲେ। ତ ଏବେ ତମେମାନେ ଆଗ ରିଭିଜନ୍ କରିବ, ତ ଲାଇକ୍ କରିବ, ସେୟାର କରିବ ନିଶ୍ଚିତ ଭାବରେ। ତ ଥ୍ୟାଙ୍କ ୟୁ ଭେରି ମଚ୍, ଥ୍ୟାଙ୍କ ୟୁ।